ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସକାଳୁ ସକାଳୁ ମା ଝିଅ ବାହାରି ଯାଇଥିଲୁ ମୟୂରଭଞ୍ଜ ମନ୍ଦିର ପୂଜା କରିବା ପାଇଁ। ତ ଫାଇନାଲି ଆମେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ 8ଟାରେ କେତେ ଭିଡ଼, କେତେ ଆଡ଼ୁ ଲୋକ ଆସୁଛନ୍ତି ପୂଜା କରିବା ପାଇଁ। ଦେନ୍ ଆମେ ପୂଜା କରିସାରିବା ପରେ ମୁଁ ଟିକେ ମନ୍ଦିର ଚାରିପଟେ ଭିଡ଼ିଓ ବି ବନେଇ ଦେଇଥିଲି। ଏଇଟା ହେଉଛି ନବଗ୍ରହ ଶନିଙ୍କ ମନ୍ଦିର, ଯାହାକି ମୟୂରଭଞ୍ଜରେ ଅଛି। ଦେନ୍ ପୂଜା କରିସାରିବା ପରେ ମୋର କିଛି ହୋମ ଥିଲା ଆଉ ମୁଗ ବିରି ବି ଦାନ କରିବାର ଥିଲା ଶନିଦେବଙ୍କୁ। ପୂଜା କରିସାରିବା ପରେ ମୁଁ ଦାନ ବି କରିଦେଇଥିଲି ମୁଗ ବିରି। ହୋମ ସାରିବା ପରେ ପୁରା ପୂଜା ସମ୍ପୂର୍ଣ୍ଣ ହେଇଗଲା। ଦେନ୍ ଏଠି ଭୋଗ ଦିଆ ହେଉଥିଲା, ତ ଆମେ ସମସ୍ତେ ମିଶିକି ଭୋଗ ବି ଖାଇ ଦେଇଥିଲୁ। କ୍ଷୀରି ଭୋଗ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଫେରିବା ରାସ୍ତାରେ ଦେଖିଲୁ କି ଖୁଣ୍ଟରେ ଗୋଟେ 99 ମାର୍କେଟ ନୂଆ ଖୋଲିଛି, ତ ସେଠିକି ବି ପଳେଇ ଯାଇଥିଲୁ କ'ଣ କ'ଣ ଜିନିଷ ଅଛି ସବୁ ଦେଖିବା ପାଇଁ। କମ୍ ବଜେଟ୍ରେ ଲୋକମାନେ ଜିନିଷ କିଣିକି ବହୁତ ଖୁସି ଜଣାପଡ଼ୁଛନ୍ତି, ତ ସେଥିପାଇଁ ଆମେ ବି ପଳେଇ ଯାଇଥିଲୁ ଦେଖିବା ପାଇଁ। ତ କମ୍ ବଜେଟ୍ରେ ବହୁତ ଭଲ ଭଲ ଜିନିଷ ବି ଅଛି। 99ରେ ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ ବି ଅଛି। ତ ସବୁର ଭିଡ଼ିଓ ତ ବନେଇ ପାରିଲିନି, ଜଷ୍ଟ ଟିକେ ଟିକେ ହିଁ ସବୁର ବନେଇ ଦେଇଥିଲି। ମୁଁ ଭିଡ଼ିଓ ବନେଇ ସାରିବା ପରେ ମୁଁ ବି ଦେଖିଲି କ'ଣ ଜିନିଷ ନେବି। ବାସ୍, ମୋର ଏଇଟା ହିଁ ପସନ୍ଦ ଆସିଲା, ତ ମୁଁ ଏଇଟା ହିଁ ନେଇ ଆସିଥିଲି। ଦେନ୍ ଆମର କିଛି ମ୍ୟାରେଜ୍ ପାଇଁ ଗିଫ୍ଟ ନେବାର ଥିଲା, ତ ଗିଫ୍ଟ ବି ଦେଖି ଦେଇଥିଲୁ। ଫଟୋ ଫ୍ରେମ୍ ସବୁ, ଫଟୋ ଫଟୋ ଫ୍ରେମ୍ ସବୁ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ସେଠି ଥିଲା। ତ ଆମେ ବି ସେଠି ନେଇକି ଘରକୁ ପଳେଇ ଆସିଥିଲୁ। ଆଉ ଗାଡ଼ିରେ ଯିବା ବେଳେ ଭିଡ଼ିଓ କରିବା କିଛି ନିଆରା, ଯାହାକି ମୁଁ ଗାଳି ଶୁଣିବା ପରେ ବି କରୁଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।